सबु मुहूर्त समान न थाए। गोटे गोटे मुहूर्त एमिति आसे जार अनुभव समग्र जीवन को छुई जाए। से दिन थिला सेमिति गोटे सकाळ एवं सेमिति गोटे मुहूर्त जो लगिला मु जेमिति मो आयत्तरे नाही, आउ कहार छुआरे भरी जाउछि, पूरी उठुछि, आउ सेमिति केही जणे मते टाणी नहीं जाउछि। गछ वृक्ष पक्षी आकाश जल पवन सबु मते छुँछन्ति, किंतु मु तांको भितरे नाही, आउ का भितरे अछि। से अनुभव जेतिकी अस्पष्ट सेतिकी अबोध, पुणी सेतिकी मुग्धकर। बेले बेले लागे मनिषटीए ईश्वर पालटी जाउछि, आउ बेले बेले ईश्वर मनिष हेबा पई व्याकुल हेउछन्ति। मुक्ति नथिला से अनुभवरू। से मुहूर्त तो चलीगला, किंतु मु ताको छाड़ी पारि नथिली। से सबको मु साउंटिबाको चेष्टा कली शब्दरे। शब्द सबु केतेबेले कविता पालटिला मु जानेना। बोध हुए सेही मुहूर्त एवं सेही मुहूर्तरे विराजमान थिबा ईश्वर बा सेपरी केही जिए के मो हाथरे से सबु कविता लेखई नहीं थिले। गोटे सकाळ देई जाइथिला जेते सबु सकाळ। आज जेते सबु सकाळ को नुआ रूप रे उपस्थापन करूछु 6टी सृजनशील माध्यम रे। चित्र, संगीत, नृत्य, गीत, स्वर और कवितारे। आशा जेते सबु सकाळर एही 6टी विभव आपणको किछि नुआ सकाळर अनुभव देव। एबे जेते सबु सकाळ एक नुआ रूप रे आपणक हातरे। प्रेम विष ना अमृत, जीवन ना मृत्यु, दुख ना आनंद, उष्मता ना शीतलता, निथर निर्लिप्तता ना उन्मत्त मादकता, मिलन ना अंतहीन प्रतीक्षा। बड़ा अद्भुत से प्रेमर नई। से नईरे पहरिबार लोभ थाए एवं बुड़ी जीवार भय थाए। जार भय न थाए से लंफ दिए। आउ मानवीय प्रेम जेतेबेले ईश्वरीय अनुभव उद्भासित हुए, प्रतिटी सकाळ नहीं आसे गोटे नुआ रंग, एक नुआ आवेग, एक नुआ पुलक। कवयत्री सुनीति मुंडक जेते सबु सकाळ। की छुई देली चाली जाए अंधारा, रची अभिसार अना बना अक्षर। इच्छा मानी आसी करंती कटाळ, तुच्छ लागे जीति संसार जंजाळ। प्रति थर केते नुआ नुआ भाव, नुआ रूप आउ नुआ अनुभव। किए से प्रति छुआ जार जीवन को करे पूछड़ा। जेते सबु सकाळ, जेते सबु सकाळ, जेते सबु सकाळ, जेते सबु सकाळ। कौन आज बदली जाइछि?
କାହିଁକି ପ୍ରତିଟି ଶୂନ୍ୟତା ଆଜି ତୁମ ମୁହାଁ ହେବାକୁ ଲୁଡ଼ୁଛି? କାହିଁକି ଇଚ୍ଛା ହେଉଛି ତମ ଉଦ୍ଦେଶ୍ୟରେ ସାରା ରାତି ଉଜାଗର ରହିବାକୁ? କାହିଁକି ମାଛି ଅନ୍ଧାର ସକାଳ ଆଜି ଭଲ ଲାଗୁଛି? କାହିଁକି ଆଜି ପ୍ରତିଟି ସକାଳ ନୂଆ ରୂପ ନୂଆ ଭାବ ନେଇ ଆସୁଛି? ପ୍ରତିଟି ସକାଳ ଆସି ନୂଆ ଭାବ ଆଉ ନୂଆ ରୂପ ନେଇ ମୋ ଉଦ୍ଦେଶ୍ୟରେ ଗଢ଼ାଥିବା ସକାଳ ଶୂନ୍ୟତାରେ ଭରେ ପ୍ରୀତିର ବିପଥୁ। ଅତଏବ ପ୍ରତିଟି ଶୂନ୍ୟତା ଲୋଡ଼େ ଏବେ ତୁମ ମୁହାଁ ହେବାକୁ। ମାଛି ଅନ୍ଧାର ସକାଳ ଆଜିକାଲି ଖୁବ୍ ଭଲ ଲାଗେ। ମାଛି ଅନ୍ଧାର ସକାଳ ଆଜିକାଲି ଖୁବ୍ ଭଲ ଲାଗେ। ଏଣୁ ତ ତମାମ ରାତି ଉଜାଗର ତୁମ ଉଦ୍ଦେଶ୍ୟରେ। ଛାତି ଫାଟି ଫାଟି ଯାଏ, ବହଳ ଅନ୍ଧାର ନିଶି ହେଇଯାଏ, ଭରପୁର ସକାଳ ସାରା ତୁମେ ବିଦାୟ ନେବା ବେଳେ। ଓଦା ଭାବ ଭର୍ତ୍ତି ଓଦା ମନ ତଳେ ତୁମ ମୁହଁ ଛବି ହୋଇ ରହିଯାଏ। ପ୍ରତି ସକାଳରେ ଛାଇଯାଅ ମୋ ସାରା ଅସ୍ତିତ୍ୱରେ। ତୁମେ ଆଉ ମୁଁ ଆଉ ତୁମେ। ମାଛି ଅନ୍ଧାର କ୍ରମଶଃ ବଢ଼ି ଚାଲେ ସକାଳ ଆଡ଼କୁ। ବିଦାୟ ବେଳ ନିକଟତର, ନୀରବ ଆର୍ତ୍ତନାଦରେ କଅଁଳ ଛାତି ବିଳପି ଉଠେ। ନିର୍ଦ୍ଦୟ ହେଉଥାଏ ସମୟ ଆମକୁ। ମୋ ନିଷ୍ପାପପଣକୁ ଏମିତି ଛୁଇଁବାରେ ମନ ମୋର ଚଞ୍ଚଳ ସତେଜତାରେ ଜାଗି ଉଠିଲା। ଆଦିମ ସରୀସୃପ ବେଢ଼ିଗଲା ସମଗ୍ର ଦେହରେ। କିନ୍ତୁ ଛୁଇଁ ପାରିନି କି ବୁଝିପାରିନି ତୁମର ଏସବୁ ନିଶ୍ଚୁପ ଖେଳକୁ। ଅତଏବ ଯନ୍ତ୍ରଣାର ସୋଲକାଠିକୁ ଭାଙ୍ଗି ପାରୁନି ଅନଭ୍ୟସ୍ତ ଧୂଳିମନ ମୋର। କଞ୍ଚା ସ୍ପର୍ଶକୁ ଓଲଟ ପାଲଟ କରି ଦେଖିଲି, କଞ୍ଚା ସ୍ପର୍ଶକୁ ଓଲଟ ପାଲଟ କରି ଦେଖିଲି ସବୁକିଛି ସୀମାହୀନ ହୋଇପଡ଼ୁଛି। ତୁମମୟ ପୃଥିବୀରେ ଜୀଇଁବା କଷ୍ଟକର ଲାଗୁଛି। ଯଦିଚ ଅତି ସହଜ, ହେଲେ ଜମାରୁ ଗଢ଼ି ତ ପାରୁନି ନିଜସ୍ୱ ଦୁର୍ଗ। ଚୁନା ହୋଇଯିବ କାଳେ ମୋ କଳ୍ପନାରେ ଯାହାକୁ ପ୍ରୀତିର ପଲ୍ଲବିତ ପତ୍ରରେ ସଯତ୍ନେ ଗଢ଼ିଛି। ଫଗୁଣ ଛୁଇଁଛି, ବର୍ଷା ବି ଛୁଇଁଛି, ଉପରେ କଳା ମେଘର ସାମିଆନା। ଏସବୁକୁ ଏମିତିରେ ଭାଙ୍ଗିଦେବା କଷ୍ଟ ହେଉଛି। ସତରେ ଖୁବ୍ କଷ୍ଟ ହେଉଛି। ମୋ ନିଷ୍ପାପପଣକୁ ଏମିତି ଛୁଇଁବାର ନଥିଲା, ମୋ ନିଷ୍ପାପପଣକୁ ଏମିତି ଛୁଇଁବାର ନଥିଲା, ତୁମ ପାରିଲା ପଣକୁ ଏମିତି ଲଦି ଦେବାର ନଥିଲା। ଏକାବେଳକେ ସମ୍ଭାଳିବ କେମିତି ଏତେ ସବୁ ନୂଆ ଅନୁଭବ? ଅନୁଢା ଦେହ, ନୂଆ ଦରଦ ଜାଣିନଥିବା ମନ। ମୁକ୍ତି ଉଦ୍ଦେଶ୍ୟରେ ଯୋଡ଼ି ହୋଇଯାଏ ଏମିତି ଏକୁଟିଆ ପଣ। ମେଲା ଆକାଶର ଭିଜା ମେଘ ପରି ଛୁଇଁଗଲ କି ଏକ ଅନିର୍ବଚନୀୟତାରେ ମୋର ତମାମ ଗୋପନୀୟତାକୁ ସେହି ଶୀତୁଆ ସକାଳେ। जीते ସବୁ ସକାଳ। ଅସ୍ତିତ୍ୱ ଯେତେବେଳେ ଓଲଟ ପାଲଟ ହୋଇଯାଇଛି, ସତ୍ତା ଯେତେବେଳେ ଦୋହଲି ଯାଇଛି, ଛୁଆଁ ଯେତେବେଳେ ବିଭ୍ରାନ୍ତ କରିଦେଇଛି, ସେତେବେଳେ ସେ ନିଶ୍ଚୟ ପଚାରିବ, ଏମିତି ଅଚାନକ ଆସିବାର କି ଦରକାର ଥିଲା? ଏମିତି ଅଚାନକ ଆସିବାର କି ଦରକାର ଥିଲା? ସାରା ଅସ୍ତିତ୍ୱକୁ ଏତେ ସହଜରେ ଓଲଟପାଲଟ କରିବାର ନଥିଲା। ଜୀବନ ତ ଜିଉଁଥିଲି ଯେମିତି ସେମିତି, ଜୀବନ ତ ଜିଉଁଥିଲି ଯେମିତି ସେମିତି, ଟୋପାଏ ବିଷ କି ପିଉଷ ଗୋଳିବାର ନଥିଲା। ଯାହା ତ ଫେଣ୍ଟି ଫାଣ୍ଟି ନିଜସ୍ୱ ଭଙ୍ଗୀରେ ଜାକିଜୁକି ଅନ୍ୟମନସ୍କତାରେ ସଞ୍ଚିଥିଲି ଜୀବନକୁ ମୋର। ଯେତେ ପାରିଲା ପଣରେ ମନକୁ ମନାଉଛି, ମନ କି ମାନିଯାଏ? ଭାରି ଅଝଟିଆ ଅମାନିଆ ସାରି ଛୁଆଟିଏ। ଜିଦ୍ କର ନା ବୋଲି ଯେତେ କହିଲେ ବି ଛାଟିପିଟି ହୁଏ। ତୁମ ଛୁଆ ବିଭ୍ରାନ୍ତ କରିଦେବ, ସାରାଟା ସତ୍ତାକୁ ଦୋହଲାଇ ଦେବ। ନୂଆ ଦରଦଟେ ଧୀରିକି ଦେଇଯିବ। ଆଦୌ ଭାବି ହିଁ ନଥିଲି ମାର୍ଚ୍ଚର ଏ ମାର୍ଚ୍ଚିତ ସକାଳେ। ଆଜି ସକାଳର ବିଭୂତି ଯଦିଚ ମଥାରେ ଦିକ୍ ଦିକ୍ କରି ହୃଦତଳ କମ୍ପନ ବଢ଼ାଏ,
ତେବେ କି ନିଦ ଅପସରି ଯାଏ। ସକାଳ ପୁଣି ଆସିଯାଏ ତୁମ ନମ୍ର ଅଥଚ ଉତ୍ତେଜନାର ସବୁଜ ଛୁଆଁରେ। ତୁମେ ମୋତେ ଛୁଇଁବା ପୂର୍ବରୁ କେତେ ଚରିତ୍ର ଆସିଲେ ଗଲେ। ଛଦ୍ମନାମ ଛଦ୍ମବେଶରେ ମୋ ଯିବା ରାସ୍ତାରେ ଆଗପଛ ହେଲେ। ଛୁଇଁଲାନି କାହାର ବେଶ, ଆନମନା କଲାନି କା ନାମ। ଖାଲି ଆସିଲେ ଆଉ ଗଲେ। ନିଜ ନିଜ ପାରିଲାପଣକୁ ଲଦି ଦେଉଥିଲେ। ଅକୃତଜ୍ଞ ସମୟ ସହ ଖେଳିଲେ ଲୁଚା ଲୁଚାଣି। ଖେଳ ସରୁ ନ ସରୁଣୁ ଛାତି ତଳେ ତୁମ ମୁହଁ, ତୁମେ ଆଉ ତୁମ ଦୃଶ୍ୟରେ ମୁଁ ମୋର ଆନମନା ହୁଏ। ପାରିଲେନି କେହି ଚହଲାଇ, ନଈ ପଠାରୁ ଫିଙ୍ଗି ଗୋଡ଼ି। ଅସ୍ଥିର ହେଇନି ଜମାରୁ ମୋର କିଛି। ଦ୍ୱନ୍ଦ୍ୱ ମନରେ, ଲାଜ ମନରେ, ଭୟ ମନରେ, ଆଖିରେ ଆଖିଏ ସ୍ୱପ୍ନ। କିନ୍ତୁ ସେ ସ୍ୱପ୍ନର ଶାବକ ସ୍ୱୟଂ ପୂର୍ଣ୍ଣ ଉଡ଼ାଣ ଶିଖିନି। ତେଣୁ ଭୟ ତାର ଏ ସ୍ୱପ୍ନ କେବଳ ସ୍ୱପ୍ନଟିଏ ହେଇ ମହାଶୂନ୍ୟରେ ଚିରକାଳ ପାଇଁ ସମାଧି ପାଇଯିବନି ତ। ତଥାପି ସେ ମନେ ପକାଏ ସେଇ ପ୍ରଥମ ଦେଖା, କେମିତି ଭୟ ମିଶା ଲାଜରେ ଫର୍ତ୍ତି ଥିଲା ତା ଆଖି। ତୁମ ସହ ପ୍ରଥମ ଦେଖାରେ ଭୟ ମିଶା ଲାଜରେ ଭର୍ତ୍ତି ଥିଲା ଆଖି। ଏଣୁ ତ ଝାପ୍ସା ଦୂରତାରେ ଯାହା ତୁମକୁ ଯାଉଥିଲି ଦେଖି। ତୁମକୁ ସାମ୍ନା କରିବା ନ କରିବା ଦ୍ୱନ୍ଦ୍ୱରେ ଏତେବେଳକୁ ଦେଖିନେଲି ଛପିଲା ପଣ, ଲାଜ ଆଉ ଲାଜରେ ମୋ ସନ୍ଦିଗ୍ଧ ଭୟ। ପୁଣି ସଙ୍କୁଚିତ ହେବା ପୂର୍ବରୁ ମୋ ପରିଧିରେ ତୁମ ପାଦ ଚିହ୍ନ, ମୋ ଆଖିରେ ଆଖିଏ ସପନ। ମୋ ସ୍ୱପ୍ନର ଶାବକ ଏଯାଏଁ ସ୍ୱୟଂପୂର୍ଣ୍ଣ ଉଡ଼ାଣ ଶିଖିନି। ମୋ ସ୍ୱପ୍ନର ଶାବକ ଏଯାଏଁ ସ୍ୱୟଂପୂର୍ଣ୍ଣ ଉଡ଼ାଣ ଶିଖିନି। କଥା ଦିଅ ଏ ସ୍ୱପ୍ନକୁ କେବଳ ସ୍ୱପ୍ନଟିଏ କରି ମହାଶୂନ୍ୟ ଚିରକାଳ ପାଇଁ ସମାଧି ଦେବନି। କେତେଥର ତୁମ ନାମ ଶୁଣିଛି ସେମାନଙ୍କ ତୁଣ୍ଡରେ, କେତେଥର ତୁମ ନାମ ଶୁଣିଛି ସେମାନଙ୍କ ତୁଣ୍ଡରେ। ଭାସି ଯାଉଥିବା ମନମାନେ ଶେଷରେ ତୁମ କୂଳରେ ଲାଗିଲେ। ଭୟଙ୍କର ଯୁଦ୍ଧରୁ ଓହରିଲେ। ଅଭିଧାନ ପୃଷ୍ଠା ପରି ଶବ୍ଦଟିଏ ବାଛି ନେଇ ତୁମ ମୁହାଁ ହେଲେ। ତୁମ ସହ ଏକାତ୍ମ ହେବାର ଅନିବାର୍ଯ୍ୟ ଅଭିଳାଷ ସଞ୍ଚି ଯୁଗ ଯୁଗ କାଳ କାଳ ତପସ୍ୟାରେ ମଗ୍ନ ରହି ଜୀବନ ଜୀଇଲେ। କେତେଥର ତୁମ ନାମ ଶୁଣିଛି ସେମାନଙ୍କ ତୁଣ୍ଡରେ। ସ୍ୱପ୍ନ ପରି ଖଞ୍ଜିଛି ତୁମକୁ ଆଖିରେ, ଅଣ୍ଡାଳିଛି ଛାତିରେ ନାଭିରେ। ଏଣୁ ତ ପ୍ରତିନିୟତ ନିଜେ ନିଜ ଭିତରେ ଖୋଜୁଛି କେବଳ ତୁମକୁ। ଜାଗରକୁ ରଖିଛି ଅତୀତମାନଙ୍କୁ ଏକାତ୍ମ ହେବାକୁ ତୁମମୟ ପୃଥିବୀରେ। ଯଦିଓ ପୂର୍ବରୁ କେତେଥର ତୁମ ନାମ ଶୁଣିଛି ସେମାନଙ୍କ ତୁଣ୍ଡରେ। ଯେତେ ସବୁ ସକାଳ ତୁମଠାରୁ ଭାସି ଆସୁଥିବା ବଂଶୀର ସ୍ୱର ଉଜାଗର କରୁଥିଲା ତା ଅନ୍ତଃକରଣକୁ। ସେ ଲୋଡ଼ୁଥିଲା ତୁମକୁ ତା ହୁଲି ଡଙ୍ଗାର ଭସାଣୀ ପର୍ବରେ। କାରଣ ତମେ ଥିଲ ତାର ଶେଷତମ ଓ ଏକକ ନାବିକ। ହୁଲି ଡଙ୍ଗା ଫସଉ ଫସଉ ସେ କ'ଣ ଜାଣିଥିଲା ତା ହୃଦୟ ଭାସିଯିବ। ଅନ୍ଧାର କି ଆଲୋକରେ ଦ୍ୱନ୍ଦ୍ୱରେ ସେ ତୁମକୁ ଖୋଜୁଥିବ। ହୁଲି ଡଙ୍ଗା ଭସାଉ ଭସାଉ ମୁଁ କ'ଣ ଜାଣିଥିଲି ହୃଦୟ ଭାସିବ। ହୁଲି ଡଙ୍ଗା ଭସାଉ ଭସାଉ ମୁଁ କ'ଣ ଜାଣିଥିଲି ହୃଦୟ ଭାସିବ। ଅନ୍ଧାର କି ଆଲୋକ ଏମିତି ଏକ ଦ୍ୱନ୍ଦ୍ୱରେ ତୁମକୁ ଖୋଜି ହେଉଥିବେ। ସେଦିନ ସକାଳର ନୀଳ ନାବିକ ଏବେ କୁହ କେଉଁ ବାଟେ ନାଁ ବୁହାଇବ। ଆଜିକାଲି ସ୍ୱପ୍ନ ସାରା ତୁମେ, ଅତଏବ ରାତି ସାରା ସ୍ୱପ୍ନରେ ଖୋଜିବା ପରେ ମାଛି ଅନ୍ଧାରରେ ଭେଟେ, କଥା କୁହେ, ଲଜ୍ଜାରୁଣ ହସର ଛଳରେ ତୁମ ଭିତରେ ସମାହିତ ହୁଏ। ଧୀରେ ଧୀରେ ଭିତରକୁ ଭିତର ଭେଦୁଥିବା ତୁମ ଭାବ କେଜାଣି କେତେ କାଳ ଜୀଇବାକୁ ଦେବ ମୁଁ ଜାଣେ ନା, ଜାଣିବାକୁ ଚାହେଁ ନା। ଜାଣେ କିନ୍ତୁ ଏ ଦେହ, ଏ ଆୟୁଷ, ଏତେ ସବୁ ସ୍ମୃତି ଦିନେ ସରି ସରି ଯିବ। ଠିକ୍ ଜାଣେ ଏବେ ତୁମେ ଆସ ମୁଁ ବସିଥିବା ନିକାଞ୍ଚନତାକୁ।
ଆଖିରେ ହାତ ଥାପି ଲୁଚିଯାଅ, କାନରେ ହାତ ଗୁଞ୍ଜି କୁତୁକୁତୁ କର, ଓଠକୁ ଲଦି ଦେଇଯାଅ ଓଠର ପାଖୁଡ଼ାରେ। ମୁଁ ଠିକ୍ ଜାଣେ ଏବେ ତୁମେ ଆସ ମୁଁ ବସିଥିବା ନିକାଞ୍ଚନତାକୁ ସ୍ୱପ୍ନମୟ ସ୍ମୃତି ଲହରରେ। ଦେଖ, ରାତିମାନଙ୍କୁ ସଭିଏଁ ସାଉଁଟିବା ବେଳେ ମୋତେ କିନ୍ତୁ ଏ ସକାଳ ଭାରି ଭଲ ଲାଗେ। ଏଣୁ ତ ପ୍ରତି ସକାଳର ସୂର୍ଯ୍ୟ ଅନ୍ୟ ସକାଳଠାରୁ କିଛି ନୂଆ ଲାଗେ। ରାତିର ଅନ୍ଧାରକୁ ସଭିଏଁ ଭାଗବଣ୍ଟା କଲା ପରେ ମୋ ଉଦ୍ଦେଶ୍ୟରେ ନୂଆ ସୂର୍ଯ୍ୟ ଉଇଁ ଆସେ। ଅବଶୋଷ ତାର ସେ ଢେଉ ଗଣିନି କି ପାଲ ବି ଟାଣିନି। ଆଙ୍କିବାକୁ ଚେଷ୍ଟା କରି ହୃଦୟ ଭିତରେ ଆଙ୍କି ପାରିଲାନି ଗୋଟେ ପ୍ରେମର ମାନଚିତ୍ର। ରାତି ବିତିଗଲା, ଆଉ ସକାଳୁ ତାକୁ କେହି ଯେବେ ପଚାରିଦେଲା ରାତି କେମିତି କଟିଲା, ରାତି ଏତେ ଖାସ୍ ନଥିଲା। ଏଣୁ ସକାଳକୁ ତୁମ ପ୍ରଶ୍ନର ଉତ୍ତରରେ କିଛି କହିବାକୁ ନଥିଲା ଯେ ରାତି କେମିତି କଟିଲା। କେମିତି କହିବି ଯେ ତୁମେ ତ ଆଦୌ ଛୁଇଁ ହିଁ ନଥିଲ। ତମାମ ରାତି ମୋର ନିଘଞ୍ଚ ଅଞ୍ଚଳ ନିଜେ ନିଜେ ଜହ୍ନ ଆଲୁଅରେ ସକାଳକୁ ଗଢ଼ୁଥିଲ, ତରଳି ଯାଉଥିଲ, ସ୍ୱପ୍ନେଇ ହେଉଥିଲ। ଏଣୁ ତ ଏପରି ପ୍ରଶ୍ନବାଣ କରିଦିଏ ଚାରିଆଡ଼ ମୌନ। ତୁମ ସହ ସମ୍ପର୍କ ଗଢ଼ିବାରେ ତଥାପି ବିଳମ୍ବ। ସାରା ରାତି ଗଣିନି ଢେଉ କି ବୋଇତରେ ଟାଣିନି ପାଲ। ଏଣୁ କୂଳକୁ ଲଙ୍ଘି ପାରିନି ଝଡ଼ କି ଜୁଆର। ହୃଦ ତଳେ ଆଙ୍କି ପାରିନଥିଲି ସେ ଯାଏ ପ୍ରେମ ମାନଚିତ୍ର। ଶୁଣ, ଏବେ କେମିତି କହି ହେଇଥାନ୍ତା ଯେ ରାତି କେମିତି କଟିଲା। ତେବେ କି ଶଙ୍କା ଥିଲା ରାତିକେ ଆବୋରି ଥିଲା। ଯେତେ ସବୁ ସକାଳ କିଏ କ'ଣ କହିଲା, କିଏ ତାକୁ ପାଗଳର ଅପବାଦ ଦେଲା, କିନ୍ତୁ ତାର ସୂଚନା ନାହିଁ। କାରଣ ତୁମକୁ ଏତେ ଜନ୍ମ ଧରି ଖୋଜିବା ପରେ ଭେଟିଛି ସମୁଦ୍ର ମଝିରେ। ତେଣୁ ତୁମେ ସମୁଦ୍ର ମଝିରେ ନୃତ୍ୟ କଲାବେଳେ ସେ ଆଙ୍କି ଦେଇଛି ତୁମ ଚିତ୍ର ସମୁଦ୍ର ବାଲିରେ। ଅତଏ ତୁମେ ସମୁଦ୍ର ମଝିରେ ନୃତ୍ୟ କଲାବେଳେ ଆଙ୍କି ଦେଇଯାଏ ତୁମ ଚିତ୍ର ସମୁଦ୍ର ବାଲିରେ। ସମୁଦ୍ର ବୋଳି ହେଇଯାଏ ମୁହଁରେ, ଦେହରେ। ହେଲେ ଏତେ ଲୁଣି ପାଣି ବି ମିଠା ଲାଗେ ତମେ ଯେହେତୁ ଥାଅ ସାମ୍ନାରେ। ତୁମ ନୃତ୍ୟର ଗାରିମାକୁ ସାଉଁଟିବା ବେଳେ କଅଁଳ ସୂର୍ଯ୍ୟ କିରଣ ପଠାରେ ତୁମେ ହିଁ ତ ନୃତ୍ୟରତ ମୋ ଆଖିର ପିତୁଳାରେ। କାହିଁକି ଯେ ଖାଲି ଦେଖିଲି ତୁମକୁ ଅନ୍ୟମାନେ ପାଗଳର ଅପବାଦ ଦେଲେ। ସେମାନେ ସବୁ ପାଗଳ କହି ଯେତେ ଚିତ୍କାର କଲେ ବି ଚେନାଇ ସୂଚନା ନାହିଁ ମୋର। ଯେହେତୁ ତୁମକୁ ଏତେ ଜନ୍ମ ଧରି ଖୋଜିବା ପରେ ଭେଟିଛି ସମୁଦ୍ର ମଝିରେ, ଆଉ ଦେଖୁଛି ନାଚିବା ମୁଁ ନେତ୍ର ମଣ୍ଡପରେ। ଖୋଜେ ଗୋଧୂଳି ତୁଠରେ, ଗାଈଆଳଙ୍କ କହଣରେ, ଉଦୀୟମାନ ସୂର୍ଯ୍ୟର ଆଭାରେ, ସଞ୍ଜଦୀପ ଚଉରା ମୂଳେ, ବଂଶୀର ସ୍ୱରରେ। ଏସବୁ ଭିତରେ ଅଚାନକ ତମକୁ ପାଏ। ତେଣୁ ସକାଳଟା ତାର ଅତି ପ୍ରିୟ ହେଇଯାଏ। କାରଣ ସବୁ ସକାଳେ ତୁମେ ଆସ ମନ ତଳେ ବିଭୋର ବେହାଗ ହୋଇ। ସବୁ ସକାଳେ ତୁମେ ଆସ ମନ ତଳେ ବିଭୋର ବିହାଗ ହୋଇ। ଆତ୍ମମନସ୍କ ତଲ୍ଲୀନତାରେ ପ୍ରୀତିର ବାସ୍ନା ଦେଇ। ମୁଁ ଜାଣେ ଏବେ ତୁମର ଆଉ ଆସିବାର ନାହିଁ। ହଁ, ଆସିବାର ହିଁ ନାହିଁ। ହେଲେ ଥରକୁ ଥର ଫେରିଆସ, ପଛ ପାଖରୁ ଲୁଗା କାନିକୁ ଟାଣ। ଆଖିରେ ଚେନାଇ ସପ୍ତ ଫିଙ୍ଗ, ଓଠରେ ଓଠ ମିଶାଇ ଫେରିଯାଅ। ତାପରେ ମୁଁ ମୋ ଭିତରେ ପୁରି ପୁରି ଯାଏ, ମାଟି ହାଣ୍ଡିରୁ ପାଣି ନ ଉତୁରିବା ଯାଏ। ଯେତେ ସବୁ ସକାଳ